ଏବେ ଆସିଲା ବଡ଼ ଖବର। ପାଣିପାଗକୁ ନେଇ ବଡ଼ ସୂଚନା। ପାଣିପାଗରେ ଆସିବ କି ପରିବର୍ତ୍ତନ? ସମୁଦ୍ରରେ ହଲଚଲ ନେଇ ପାଣିପାଗର ଆକଳନ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପରେ ପାଣିପାଗ ବିଜ୍ଞାନଠାରୁ ଆରମ୍ଭ କରି ବୈଜ୍ଞାନିକମାନଙ୍କ ରହିଛି ତୀକ୍ଷ୍ଣ ନଜର। ଆସୁଛି ଲଘୁଚାପ, ମନରେ ବାତ୍ୟାର ଭୟ। ଏବେ କାଳବୈଶାଖୀ କମ୍ ରହୁଥିବା ମଧ୍ୟ ଆଗକୁ ଆସୁଛି ବାତ୍ୟା। ଲଘୁଚାପ ସୃଷ୍ଟି ହେଉଛି ବଙ୍ଗୋପସାଗରରେ। ଆଶଙ୍କା ବଢ଼ୁଛି ବାତ୍ୟାକୁ ନେଇ। ସବୁ ବର୍ଷ ମେ ମାସରେ ଆସିଥାଏ ବାତ୍ୟା। ଏବେ ବି ଠିକ୍ ସମୟ ହୋଇଯାଇଛି। ଆଉ ଏକ ଲଘୁଚାପ ବି ସୃଷ୍ଟି ହେବାକୁ ଯାଉଛି। ସେ ଲଘୁଚାପ ବାତ୍ୟାର ରୂପ ନେବ କି? ଏହାର ଗତିପଥ କିଭଳି ରହିବ? ଏହାର ତୀବ୍ରତା କେମିତି ରହିବ? ଏହା କେଉଁ ସ୍ଥଳଭାଗକୁ ଅତିକ୍ରମ କରିବ କିମ୍ବା ଏହା କେଉଁ ସ୍ଥଳଭାଗରେ କି ପ୍ରକାର ପ୍ରଭାବ ପକାଇବ? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୂଚନା ମୁତାବକ ଭାରତୀୟ ପାଣିପାଗ ସୂଚନା ଅନୁସାରେ ମେ 5 ତାରିଖରେ ଲଘୁଚାପ ସମ୍ଭାବନା। ଏନେଇ ସୂଚନା ଦେଇଛନ୍ତି IMD DG ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ମେ 1 ତାରିଖରେ ଲଘୁଚାପର ରୂପରେଖା ଆକଳନ କରିହେବ। ଆଗକୁ ଆହୁରି ସ୍ପଷ୍ଟ ହେବ ଲଘୁଚାପର ସ୍ଥିତି ବୋଲି IMD DG କହିଛନ୍ତି। ଲଘୁଚାପ ପାଇଁ ପାଣିପାଗ ଅନୁକୂଳ ରହିଛି। ବାତ୍ୟାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଲଘୁଚାପ ଅବପାତର ରୂପ ନେବ ବୋଲି ଆକଳନ କରାଯାଇଛି। ଏହାର ଗତିପଥ କିଭଳି ରହିବ? ଏହାର ତୀବ୍ରତା କେମିତି ରହିବ? ଏହା କେଉଁ ସ୍ଥଳଭାଗକୁ ଅତିକ୍ରମ କରିବ କିମ୍ବା ଏହା କେଉଁ ସ୍ଥଳଭାଗରେ କି ପ୍ରକାର ପ୍ରଭାବ ପକାଇବ? ଏହି ସମୟରେ ପବନର ବେଗ କେତେ ରହିବ? ଏହାକୁ ନେଇ ସେମିତି କିଛି ସ୍ପଷ୍ଟ କରାଯାଇ ନାହିଁ। ତଥାପି ମେ 5 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ପୂର୍ବାନୁମାନ କରାଯାଇପାରିବ ବୋଲି କହିଛନ୍ତି IMD DG। ଏହାର ପ୍ରଭାବ ଦକ୍ଷିଣ ବଙ୍ଗୋପସାଗରରେ ପଡ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଏଥିପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ। ଆଉ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ଆଉ ଖାସ୍ କରି ସେହି ସମୟରେ ପାଣି ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।